24 ଅପଡେଟ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ରାସନ କାର୍ଡ଼ର କେୱାଇସି ପ୍ରକ୍ରିୟା ଲାଷ୍ଟ ଡେଟ୍ କେବେ, ଯେଉଁ ଲାଷ୍ଟ ଡେଟ୍ ଯେବେ ଦିଆଯାଇଛି, ସେଟାକୁ ଏକ୍ସଟେନସନ୍ କରାଯିବ କି ନାହିଁ, କେୱାଇସିରେ ଯେଉଁ ଛୋଟ ପିଲାଙ୍କର ନାଁ, ଯେଉଁମାନଙ୍କର ବୟସ 5 ବର୍ଷରୁ କମ୍, ସେମାନଙ୍କର କେୱାଇସି ଆପଣ କରିବେ କି ନାହିଁ, କେବେଠୁ ରାସନ କାର୍ଡ଼ରେ ଆପଣଙ୍କର ନାଁ କଟିଯିବ ଓ କେଉଁମାନଙ୍କର କଟିବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ଆମର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଠିକ୍ ଅଛି, ଆମେ ଏବେ ଯିବା ଟପିକ୍ ଉପରକୁ। ଦେଖନ୍ତୁ, କେୱାଇସି ପ୍ରକ୍ରିୟାର ଲାଷ୍ଟ ଡେଟ୍ ହେଉଛି 31 ଡିସେମ୍ବର 2024। ଆ ପରେ ଆଉ ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ସରକାର ଆପଣଙ୍କର ଯେତିକି ଦିନ ଡେଟ୍ ଏକ୍ସଟେନସନ୍ କରିବା କଥା ଅଲରେଡ଼ି କରିଦେଲେଣି। ଆ ଉପରେ ଆଉ କୌଣସି ଡେଟ୍ ଏକ୍ସଟେନସନ୍ ହେବ ନାହିଁ। ଆପଣଙ୍କର 2025 ମସିହା ଜାନୁଆରୀରୁ ଯେଉଁମାନେ କେୱାଇସି କମ୍ପ୍ଲିଟ୍ ନ କରିଥିବେ, ସେମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ। ଠିକ୍ ଅଛି, କାରଣ ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ କି ଅଲରେଡ଼ି ଡେଥ୍ କରିଗଲେଣି, ତାଙ୍କ ନାଁରେ ଲୋକମାନେ ରାସନ ପାଉଛନ୍ତି। ସେମାନେ ଯଦି କେୱାଇସି କମ୍ପ୍ଲିଟ୍, ସେମାନଙ୍କର ବି କଟିଯିବ। ବହୁତ ସାରା ଲୋକ ଅଛନ୍ତି, ମାନେ ମ୍ୟାରେଜ୍ କରିକି ପଳେଇଲେଣି, ସେମାନେ ମଧ୍ୟ ରାସନ ପାଉଛନ୍ତି। ସେମାନେ ଯଦି କେୱାଇସି କମ୍ପ୍ଲିଟ୍ ନ କରିଥିବେ, ସେମାନଙ୍କର ମଧ୍ୟ ରାସନ କଟି। ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କର ସ୍ଥିତି ବହୁତ ଭଲ ଥାଇ ମଧ୍ୟ ସେମାନେ ରାସନ ପାଉଛନ୍ତି। ସେଥିପାଇଁ ସରକାର ଏଇ କେୱାଇସି ପ୍ରକ୍ରିୟାକୁ ଚଲାଇଥିଲେ। ଏଇ କେୱାଇସି ପ୍ରକ୍ରିୟା ଡେଟ୍ ଦୁଇ ତିନି ଥର ଏକ୍ସଟେନସନ୍ ହେଲାଣି। 31 ଡିସେମ୍ବର 2024 ହେଉଛି ଲାଷ୍ଟ ଡେଟ୍। ତା ଭିତରେ ଆପଣ କେୱାଇସି କମ୍ପ୍ଲିଟ୍ କରିଦିଅନ୍ତୁ। ଆଉ ଗୋଟିଏ ବଡ଼ ଅପଡେଟ୍ ହେଉଛି ଛୋଟ ପିଲା। ଛୋଟ ପିଲାମାନଙ୍କର କେୱାଇସି କରିବାର ନାହିଁ। ଛୋଟ ପିଲାମାନେ 5 ବର୍ଷରୁ ଯେଉଁମାନଙ୍କର ବୟସ କମ୍, ସେମାନଙ୍କର କେୱାଇସି ହେବ ନାହିଁ, ସରକାରଙ୍କ ତରଫରୁ ଅପଡେଟ୍ ଆସିଛି। କାରଣ ସେମାନଙ୍କର 5 ବର୍ଷ ପରେ ହିଁ ଫିଙ୍ଗର ପ୍ରିଣ୍ଟ ଦିଆଯିବ ଆଧାର ଲିଙ୍କ କରିବା ପାଇଁ। ଯେହେତୁ ସେମାନେ ଆଧାରରେ ଫିଙ୍ଗର ଏପର୍ଯ୍ୟନ୍ତ ଲିଙ୍କ ହୋଇନାହିଁ, ସେଥିପାଇଁ ସେମାନଙ୍କର କେୱାଇସି କରିବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନଙ୍କର 5 ବର୍ଷ ହେଇଯାଇଛି, ସେମାନଙ୍କର ଆପଣ ଯାଇକି କେୱାଇସି କରିପାରିବେ। କିପରି ନା ଆଧାର କାର୍ଡ଼ରେ ପୁଣି ଫିଙ୍ଗର ପ୍ରିଣ୍ଟ ଲିଙ୍କ ଥିବା ଦରକାର, ନହେଲେ ସେମାନଙ୍କର ମଧ୍ୟ ରାସନ କଟିଯିବ। ଯଦି ଆପଣଙ୍କ ପିଲାର 5 ବର୍ଷରୁ ଅଧିକ ହେଲାଣି, ଆପଣ ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟକୁ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ରୁ ମଧ୍ୟ ନାଁ କଟିଯିବ। ଯଦି ଆପଣ ପିଲାର ଫିଙ୍ଗର ପ୍ରିଣ୍ଟ ଲିଙ୍କ ନ କରିଛନ୍ତି, ପିଲାକୁ 5 ବର୍ଷ ହେଇଗଲାଣି, ତାହେଲେ ଯାଇ ଆପଣ ଆଧାର ସେଣ୍ଟରରେ ଫିଙ୍ଗର ପ୍ରିଣ୍ଟ ଲିଙ୍କ କରାନ୍ତୁ ଓ କେୱାଇସି ପ୍ରକ୍ରିୟାକୁ 31 ଡିସେମ୍ବର 2024 ପୂର୍ବରୁ କମ୍ପ୍ଲିଟ୍ କରନ୍ତୁ। ଠିକ୍ ଅଛି, ଯେଉଁମାନଙ୍କର 5 ବର୍ଷ ହେଇନି, ସେମାନଙ୍କର କେୱାଇସି କରିବା କୌଣସି ଆବଶ୍ୟକତା ନାହିଁ। 5 ବର୍ଷ ତଳ ପିଲାମାନଙ୍କର କେୱାଇସି କମ୍ପ୍ଲିଟ୍ କରିବେନି ବୋଲି ସରକାର ତରଫରୁ ନୋଟିଫିକେସନ୍ ଆସିଛି। ଆଉ କେଉଁମାନଙ୍କର ରାସନ କଟିଯିବ, ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିଲି, ଯେଉଁମାନେ କେୱାଇସି କମ୍ପ୍ଲିଟ୍ ନ କରିଥିବେ 31 ଡିସେମ୍ବର 2024 ସୁଦ୍ଧା, ସେଇମାନଙ୍କର ରାସନଟି କଟିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଜାନୁଆରୀରୁ ଏଇ ଯେଉଁ ନୂଆ ରାସନ ଯେଉଁମାନେ ଆପ୍ଲାଏ କରିଛନ୍ତି, ଜାନୁଆରୀରୁ ମଧ୍ୟ ସେମାନଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, 16 ଲକ୍ଷ ପାଖାପାଖି ଲୋକଙ୍କର ଅଲରେଡ଼ି ରାସନ କାର୍ଡ଼ କଟିବ ବୋଲି ସରକାରଙ୍କ ତରଫରୁ ନ୍ୟୁଜ୍ ଆସୁଛି। ଠିକ୍ ଅଛି, ମାନେ ପାଖାପାଖି 16 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟିଯିବ। ଯେଉଁମାନଙ୍କର କି କାର୍ ଅଛି, ଯେଉଁମାନେ ଚାକିରିଆ ଅଛନ୍ତି, କେଉଁମାନେ ଚାକିରି କଲେଣି ତଥାପି ରାସନ ପାଉଛନ୍ତି, କେଉଁମାନେ ଅଛନ୍ତି ଅଲରେଡ଼ି ଡେଥ୍ କରିଗଲେଣି, ସେମାନେ ରାସନ ପାଉଛନ୍ତି। ଏଇ ହିସାବରେ ଦେଖିବାକୁ ଗଲେ କେଉଁମାନେ ମ୍ୟାରେଜ୍ କରିଯାଇଛନ୍ତି, ସେମାନେ ମଧ୍ୟ ରାସନ, ଝିଅମାନେ ମ୍ୟାରେଜ୍ କରିକି ପଳେଇଲା ପରେ ବି ରାସନ ତାଙ୍କ ଘରେ ପାଉଛନ୍ତି। ଏସବୁ ପ୍ରୋବ୍ଲେମ୍ ପାଇଁ ପାଖାପାଖି 16 ଲକ୍ଷ ଲୋକଙ୍କର ରାସନ କାର୍ଡ଼ କଟିବ। ଜାନୁଆରୀ 2025ରୁ ଆପଣଙ୍କୁ ଗହମ ମଧ୍ୟ ମିଳିବ, ଯେଉଁଟାକି ଆପଣଙ୍କ ଚାଉଳର 20%। ମାନେ ଆପଣ 5 କିଲୋ ଚାଉଳରେ କିଲେ ଗହମ ଆପଣ ପାଇବେ। ଚାଉଳକୁ ମଧ୍ୟ ସରକାରଙ୍କ ତରଫରୁ ବର୍ଦ୍ଧିତ କରାଯାଇଛି। 15 କିଲୋ ଚାଉଳ ମିଳିବ ପ୍ରତି ଲୋକଙ୍କୁ। ସେଥିପାଇଁ ଏ ଚାଉଳକୁ ବର୍ଦ୍ଧିତ କରିବା ଅପଡେଟ୍ ଠିକ୍ସେ ଆସିନି। ଏଇଟା 25 ମସିହାରେ ଜଣାପଡ଼ିବ। ଯଦି 25 ମସିହାରେ ଆପଣଙ୍କ ଚାଉଳ ବର୍ଦ୍ଧିତ ହୁଏ ଜଣଙ୍କ ପିଛା 15 କିଲୋ, ତାହେଲେ ସେଇ ହିସାବରେ ଗହମ ମଧ୍ୟ 5 କିଲୋ ବଢ଼ିଯିବ। ଆପଣ କିଲୋଟା 5 କିଲୋ ହେଇଯିବ। ଆପଣ ଯଦି 15 କିଲୋ ଗହମ ପିଛା ପାଇବେ, ଲୋକ ପିଛା 5 କିଲୋ, ଲୋକ ପିଛା ଗହମ ମଧ୍ୟ ପାଇବେ। ଠିକ୍ ଅଛି, ଏଇଟା ନୂଆ ଅପଡେଟ୍ ଆସିନି କିଛି ଚାଉଳ ଉପରେ। ଏଇଟା ଧୀରେ ଧୀରେ ଅପଡେଟ୍ ଆସିଯିବ। ଏଇଟା କେବଳ ନ୍ୟୁଜ୍ ଫ୍ୟାକ୍ସ ହେଇଥିଲା। ଠିକ୍ ଅଛି, ଆପଣ ମନେ ରଖନ୍ତୁ, ଯଦି ଆପଣ କେୱାଇସି ନ କରିଛନ୍ତି, 31 ଡିସେମ୍ବର 2024 ସୁଦ୍ଧା ଆପଣ ଯାଇକି ଆପଣ କେୱାଇସି କମ୍ପ୍ଲିଟ୍ କରନ୍ତୁ। ଆଉ ଛୋଟ ପିଲାମାନେ, ଯେଉଁମାନଙ୍କର 5 ବର୍ଷରୁ ବୟସ କମ୍, ସେମାନଙ୍କର କେୱାଇସି କମ୍ପ୍ଲିଟ୍ କରିବା କୌଣସି ଆବଶ୍ୟକ ନାହିଁ। ଆଉ ଯେଉଁ ପିଲାମାନଙ୍କର 5 ବର୍ଷରୁ ଏଜ୍ ଅଧିକ ହେଇଗଲାଣି, ସେମାନେ ଶୀଘ୍ର ଯାଇ ଆଧାର କାର୍ଡ଼ରେ ନିଜର ଫିଙ୍ଗର ପ୍ରିଣ୍ଟ ଲିଙ୍କ କରାନ୍ତୁ। ଲିଙ୍କ କରାଇ ସେମାନେ ଯାଇ କେୱାଇସି କମ୍ପ୍ଲିଟ୍ କରନ୍ତୁ, ନହେଲେ ସେମାନଙ୍କର ରାସନ କାର୍ଡ଼ ରୁ କଟିଯିବ ନା। ଠିକ୍ ଅଛି, ଏହା ଥିଲା ସରକାରଙ୍କ ତରଫରୁ ନୂଆ ଅପଡେଟ୍। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।